ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡିଓରେ ଆମେ ଜାଣିବା ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ ବିଷୟରେ କିଛି ସାଧାରଣ ଜ୍ଞାନ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପଣା ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ବୈଶାଖ। ତେବେ ପଣା ସଂକ୍ରାନ୍ତି ବୈଶାଖ ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଣା ସଂକ୍ରାନ୍ତିରେ କେଉଁ ପ୍ରସିଦ୍ଧ ଦେବତାଙ୍କ ଜନ୍ମ ଦିବସ ଆମେ ପାଳନ କରିଥାଉ? ଏହାର ଉତ୍ତରଟି ହେଉଛି ଶ୍ରୀ ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ କିଏ ଗଦା ଦେଇଥିଲେ? ଉତ୍ତର କୁବେର। ପରବର୍ତ୍ତୀ ପ୍ରଶ୍ନ, ପଣା ସଂକ୍ରାନ୍ତି ପୂର୍ବରୁ କେଉଁ ଯାତ୍ରା ପାଳନ କରାଯାଏ? ଉତ୍ତର ଦଣ୍ଡ ଯାତ୍ରା। ତେବେ ପଣା ସଂକ୍ରାନ୍ତି ପୂର୍ବରୁ ଦଣ୍ଡ ଯାତ୍ରା ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ? ଉତ୍ତର ହନୁମାନଙ୍କୁ ଭୋକ ହେବାରୁ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହାର ଅବତାର ଅଟନ୍ତି? ଏହାର ଉତ୍ତରଟି ହେଉଛି ଭଗବାନ ଶିବ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଭଗବାନ ଶିବଙ୍କର କେତେତମ ଅବତାର ଅଟନ୍ତି? ଏହାର ଉତ୍ତରଟି ହେଉଛି 11ତମ। ତେବେ ହନୁମାନ ଭଗବାନ ଶିବଙ୍କର 11ତମ ଅବତାର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଓ ନଳଙ୍କ ମଧ୍ୟରେ ସମ୍ପର୍କ କଣ? ଉତ୍ତର ମାମୁଁ ଓ ଭଣଜା। ପରବର୍ତ୍ତୀ ପ୍ରଶ୍ନ, ନାଗମାତାଙ୍କୁ ସୁସାରଙ୍କ କବଳରୁ ହନୁମାନ କିପରି ରକ୍ଷା କରିଥିଲେ? ଉତ୍ତର କ୍ଷୁଦ୍ର ଶିଶିର ରୂପ ଧାରଣ କରି। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ପଞ୍ଚମୁଖୀ ହନୁମାନ ରୂପ ଧାରଣ କରି କାହାକୁ ବଧ କରିଥିଲେ? ଉତ୍ତର ଅହିରାବଣ। ତେବେ ହନୁମାନ ପଞ୍ଚମୁଖୀ ହନୁମାନ ରୂପ ଧାରଣ କରି ଅହିରାବଣର ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ସୀତାଙ୍କୁ ପ୍ରସ୍ତାବ ଦେଇଥିଲେ, "ମୁଁ ମୋ କାନ୍ଧରେ ନେଇଯିବି।" ସୀତା କାହିଁକି ମନା କରିଥିଲେ? ଉତ୍ତର ଶ୍ରୀରାମଙ୍କ ବୀରତ୍ୱର ପ୍ରମାଣ କରିବାକୁ ମାତା ସୀତା ହନୁମାନଙ୍କ ସହ ଯିବାକୁ ମନା କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପୁତ୍ରଙ୍କ ନାମ କଣ? ଏହାର ଉତ୍ତରଟି ହେଉଛି ମକରଧ୍ୱଜ। ତେବେ ହନୁମାନଙ୍କ ପୁତ୍ରଙ୍କ ନାମ ହେଉଛି ମକରଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ପଣା ସଂକ୍ରାନ୍ତି ଦିନ ଲୋକମାନେ କଣ ପାନ କରିଥାନ୍ତି? ଉତ୍ତର ପଣା। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହିଁକି ପର୍ବତ ଉପାଡ଼ି ନେଇ ଆସିଥିଲେ? ଉତ୍ତର ବିଶଲ୍ୟକରଣୀକୁ ଚିହ୍ନି ନ ପାରିଥିବାରୁ ସେ ପୁରା ପର୍ବତଟିକୁ ନେଇ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହାର ସବୁଠାରୁ ବଡ ଭକ୍ତ? ଉତ୍ତର ଶ୍ରୀ ରାମଚନ୍ଦ୍ର। ତେବେ ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କର ସବୁଠାରୁ ବଡ ଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପିତାଙ୍କ ନାମ କଣ? ଉତ୍ତର ପବନ ଦେବ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପିଲାଦିନର ନାମ କଣ ଥିଲା? ଏହାର ଉତ୍ତରଟି ହେଉଛି ମାରୁତି। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ ଚିରଞ୍ଜୀବୀ ହେବାର ବରଦାନ କିଏ ଦେଇଥିଲେ? ଉତ୍ତର ବ୍ରହ୍ମା। ତେବେ ବ୍ରହ୍ମଦେବ ହନୁମାନଙ୍କୁ ଚିରଞ୍ଜୀବୀ ହେବାର ବରଦାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଚାଳିଶାର ଲେଖକ କିଏ? ଏହାର ଉତ୍ତରଟି ହେଉଛି ତୁଳସୀ ଦାସ। ତେବେ ତୁଳସୀ ଦାସ ହେଉଛନ୍ତି ହନୁମାନ ଚାଳିଶାର ଲେଖକ। ଆଜିର ଶେଷ ପ୍ରଶ୍ନ, ପଣା ସଂକ୍ରାନ୍ତି ଅନ୍ୟ କେଉଁ ନାମରେ ଜଣାଶୁଣା? ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।